बास बास करी देखो तो अपन ये पानी ସେଇ ବସି କଟାକଟି କରିବା ସେଇ କଟାକଟି କରିବା ଏଇ କରିବା କହୁଛୁ କରିବା ମୋର କ'ଣ ଅଛି ଏଇଟା ନେଇକି ସବୁ ଥୋଇ ଅଛି ଖାଇବୁ ତ ଆଜି ଟାଣିବୁ ତ ଟାଣି ପାରିଲେ ହବ ଟାଣି ପାରିବି ଟାଣି ପାରିବୁ ମୋ ମାମୁଁ କହେ ଦାବି ପକେଇବ ହଁ ଟିକେ ନା ପୁରା 8 ଛୋଟ नो एटा हाइज गर आ बेटे कोळ चेरा तर चेरा एटा जळी बैठ मते ଆଉ ଧୋଇବୁନି ନା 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 ବେଶୀ ଦେ ନା ବେଶୀ ଦो ନା ବେଶୀ ଦେଲେ ଖରାପ ଏଇଟା କ'ଣ କହିଲି ପୁରା ନୁହଁ ହୋ କୋରାଟ ଏ କି ମାନେ ଏସି କଲେଜ ଦେଇଥିଲେ ନା ନା ଦେଶୀ ଦେଶୀ ଆଣିଲ କୋଉଠୁ ଏ ଜଗା ହଉ ଦେ ପୁରା ଜଲ୍ଦି ପୁରା ଏ କଡ଼େଇଟା ବି ଘୁରେଇବାକୁ କିଛି ନାହିଁ ଘୁରେଇବାକୁ କୋଉଥିରେ ଲାଗିଛି से हमर सेटा टोटली चिकन मैग्नेट है दही भी आनिछ बल्ला दिन छोटा आने चल चलो दुकान ना ओके राजन से ये रोक तो मैं पके दे सो गोड़ा ना ना ये फिर मसाला पड़ तीखा ले का बोला प्रकार मसला पड़े दही पको ना दही पड़ेगा व्यस्त हो ये तो सब आम जो कुकिंग हो सब तो कर दब सब वीडियो सी मैं कहते हैं ऑलवेज वेलकम टू यू हाँ ना कोई खाना कहू ना आम ओडिया भारी बढ़िया এইটা কি মশলা চিকেন মশলা আদর কেন দেখুন सब मसला पकड़ना ये वाला वगैरह पकड़ গরম মশলা জনে ইয়েটা লগা হলে কোন চিলি চুলিটা রড যেন বেস্ট সে গোলা হি মারিনেট হবে কোন ঘন্টায় রহিব এটা 2 টঙ্কিয়া দিটা আইলো গরম মশলা গোটে নি सीधा गरम मसला हां पके दोनो सब अछि ये जो कागज बन मसला पकड़लो दही टी पड़ियो देख ताली हो चुके खाली आलू नहीं आलू गलो आलू नहीं गले धरा तेल रख तुम कल दीटा आलू नहीं सब आलू हम घरे नहीं देखि तू तू जेमि होनु आलू दीटा दबा हम कष्ट हो खिला नहीं ना कोन तेल होबो चलो ये से पटा पानी भरले होतो बाहर की चश्मा सर तमे ठीक कुछ कोना कोन सब मु असुविधा पड़िनी टी एकड़ा भल जगहटा जे रेन चाळ घर जाऊ पूरा 100 लागियो ना ना ये जगहटा ठीक अछि किंतु वर्षा पे टी टेंशन लागत न लाग किछ वर्षा हबो फेस्ट कर बिल सुला हमर सब जाळ होछि सब होछि बिल सुकला ना छाड़ो ना आ कोदनो करिबा करिया को कले कोन होछि आज रो दिनटा शांति पेलानी आ केमि काई शांति हो तो हेवी रेन फॉल आइला सही रेन फॉल आइला जदि इठी नाही सुविधा किछि का चाली पड़े ओहो हाँ ना बसाइले तमे कोन करियो को किछ नहीं वर्षा टाइम की धरिया हाय को कड़ाई करके क्या मोतिंती भी रोसे कि त हाजी करी की खाइ देबू जदि खाइ दिलु भाव ना नाही बोलते एठी पड़िया କଥା ना थिले खाइ बर्तन फायर ऑन हो गला तब पवन निबी जाउछि फायर ऑन हे गेले 37 डिग्री आराम जादी खार
କିରୋସିନ ଏଇ ଲାଗିବ ଯଦି 7.5 ପାଗ ପୁରା 36 ନା ଠିକିରି ନୁହଁ ଏ ପାଗ ହେଉଛି ଜଗତଜାର ସେଠି ଯୋଉଟା ୱେଲକମ୍ ବେସ୍ ବର୍ତ୍ତମାନ ଚୁଲି ଲାଗିଯାଇଛି ପିଆଜ କାଟ ସାନିଆ ସେଟା 7.5 କି ସେଟା ଏ କଥା କହିଲା ପରେ ତାପରେ ପଶିଲା ଘରକୁ ଆଉ ଇଏ ତ ଜାଳ କଣ ସାଙ୍ଗେ ସାଙ୍ଗେ ଜଳିଯିବ ଜାଳ ଲାଗିନି ଏଟା 7.5 ଜାଳ କିଛି ନାହିଁ ଆଉ କହୁଛି ଆଳୁ ଆଣିବୁ ଇଏ ମାନେ କୋଉ ନା କଣ ପକଉଛ ଜାଳରେ ଚୋରି ହେଇଗଲା ମୁଁ ବସ ଚଲେଇ ନା ତୁ କଣ ସେ କଥା ପଡୁନି ଏଇ ବଡ଼ ହେଇଯାଇଛି ସାନିଆ କହୁନା ବର୍ଷା ହେଲେ ଆମେ ପଳେଇଗଲେ ଭିତରକୁ ଧରେ କହ ତୁ କହିବୁ ହାଉ ନ କହିବୁ କହୁନା ୱେଲକମ୍ ଗାଇସ୍ ବର୍ତ୍ତମାନ ରେଞ୍ଜ ଯୋଗୁରୁ ଆମେ ବାହାରକୁ ପଳେଇଲୁ ଏଠି ଆମେ ଚୁଲିର ବ୍ୟବସ୍ଥା କରୁଛୁ କୁହ ଚୁଲି ବି ଲାଗୁନି ଲାଗୁନି କଣ ପାଇଁ ଚୁଲି ଲାଗୁନି କାହିଁକି ନା ବର୍ତ୍ତମାନ ଚୁଲିଟା ଯେହେତୁ ସେଠି ବର୍ଷା ଲାଗଣ ଆଜି ବର୍ଷା କଥା ଟିଭିରେ କହିଛି ଚୁଲି କେତେ ଜଳୁଥିଲା କହୁନୁ ଚୁଲି ବା ଜଳୁଥିଲା ଦେଖୁଛ ବର୍ଷା ହଉଛି ତୁ କାହା ଘରେ କରିଥାନ୍ତ ଗୋଟେ କୋଉ ମୁଁ ଆଉ ଜ୍ୟୋତି କହିଲି ଜ୍ୟୋତି ଚାର ପାଇଁ ଜ୍ୟୋତି କହିଲା ଏଇଠି କରିବା ଦବା ଛିଟି ନା ତୁ କଣ ଆଗେ ରସୁଣ ଛିଚିଲେ ତାପରେ ଗଲା ବେଳକୁ ଆଉ ନା ଟାଇମ୍ ହବନି କଣ ଦେଖାନ୍ତିନି ଯୋଉ ବସିଥିବୁ ଯିଏ ନବ ତାକୁ ପଳେଇବି ଆଉ କହ ଚିକେନ ମସଲା ଲଙ୍କାଗୁଣ୍ଡ ହଳଦୀ ପରେ ଲଙ୍କାଗୁଣ୍ଡ ଛିଡ଼ା ହବ କମି ପାଉଡ଼ର କ'ଣ ଦେବି କମି ପାଉଡ଼ର ଓ ଜିରା ପାଉଡ଼ର ଜିରା ପାଉଡ଼ର ଆଗେ ଏବେ ଲଙ୍କାଗୁଣ୍ଡ ପକ ସବୁ ସବୁ ତିଖା ଲାଗ ଦେଖା ଘରେ ରହିଲା ସବୁ ସପ ଭଲ ହେଇଥାନ୍ତା ଯଦି ଲାଗି ଆମ ରୋଷେଇଟା ହେଇଥାନ୍ତା ନି ଖରାପ ବି ହବନି ଖରାପ ହବନି ହବନି କେତେବେଳେ ସେ ପଇଲେ ଆଉ ଧଣିଆ ଜିରା ସବୁ ଦେ ଟମାଟୋ ଥିଲା ଆଉ ଏଇଟା ହେଉଛି ଜିରା ଜିରା ପାଉଡ଼ର ସବୁ ଦିଅ ଜିରା ଧଣିଆ ଦିଅ ଦେଖା ହେଉଛି ଏଇ ପାଖକୁ ଟିକେ ଆମେ ତାକୁ ସେଇଟା ଟିକେ ଜୁମ୍ କରିଦେଉନି ପୁରା ଜୁମ୍ କରିଦେବି ମସଲା ବି ଦେଖା ହବ ସବୁ ଯାହା ପଡ଼ୁଛି ଦେଖା ହବ ଏଇଟା କ'ଣ କହନି ଧଣିଆ ଧଣିଆ ନ ସବୁ ପକେଇବି ସବୁ ବେଶୀ ପକେଇନା ପାଉଡ଼ର ଭଲ ନୁହେଁ ଚିକେନ ମସଲା ଚିକେନ ମସଲା ଦିଅ ଏବେ ଦେବି ବହି ହେଇଛି ଜୁମ୍ କରୁଛୁ ତ ପୁରା ଜଷ୍ଟ ଟିକେ ପାଣି ଦିଅ ପାଣି ଦିଅ
पानी से बोतल लगते टमाटो टोटल मिल गेल रे हाल କେତେ ସମୟ ଲାଗିବ ଆସିବାକୁ ଗାଧେଇ ପାରିବ ନା 7:30 ନା ମସଲା ଗ୍ରେଭି ହେଇଛି ବା କୋଉ ପୁଣି ଡରୁଛୁ କାହିଁକି डायरेक्ट उगरे दिखा नहीं जाएगा ପାଣି ଅଛି ୱାଓ ଠିକ୍ ଅଛି पत्ता दिखा करता ସେ ଦହି ପାଣି ସବୁ ଦେଇଦେବା ପାଣି ସବୁ ଦେଇଦେବା ପକା ସେ ପାଣି ପକା ନା ନା ପାଣି ଆଉ ଦହି ପାଣି ପାଗ ପକା ସବୁ ବମ୍ଫର ହବ କହୁଛେ ଚିକେନ ଆଜି ଦେଶୀ ଚିକେନ ବାଡ଼ା ହବ ଆଜି ହଁ କ'ଣ କହୁନା ପଦେ ଏଟେ ମାରିକି ଆଳୁ ପା କହିଲେ ତ ଭଲ ଲାଗେ ଆଉ ଏତିକି ଆଉ ଆଉ ଅଛି ନା ଏଠି ଥାଉ ନା ନା ଠିକ୍ ଅଛି ଏ ଫ୍ରେମ୍ରେ ଭଲ ଲାଗୁଛି ଆଚ୍ଛା ଶୁଣ ରେଡ଼ି କଷା ପାଇଁ ଟିକେ ହେଇଗଲାଣି ପ୍ରଥମେ ପାଣି ଦେବା ଦିଅ ପାଣି ପକେଇ ହେଇଗଲାଣି ମୋ ବହୁ ନା ହେଇଗଲା ହଁ ନା ଏଇଟା ରାନ୍ଧିକି ମାନେ ଆଉ କେତେ ପାଣି ନେବି ପାଗଳ 7.5 ଟିକିରି 36 ଆଉ ନାହିଁ ବି ଥୋଇ ଦିଅ થોડા କୋଉଟା ବେଶୀ କାଢ଼ି ଥୋଇଛି ତ कोड़ा ସିଏ କେମା ହଲୁନି ये जगह ना आई तो ସିଏ କେମା ହଲୁନି ये जगह ना आई तो कपड़ा ये बसती था ଏଇ କପଡ଼ା ନେବି ते कवर आ गुटे कपड़ा ते ପାମ୍ପଡ଼ କୋଉଠି ନେବି ये आ ये तो କିଛି ପାମ୍ପଡ଼ କରିଦେବି କପଡ଼ା ଦେ उठी है ଉଠିଲି ବା आई लो डायरेक्ट नहीं जो सेडू ଟିକେ ରୁହ କିଏ ହବ ନା କ'ଣ ମସଲା ପକେଇଦେବ ତମେ ଏ ଇଏ ପକେଇବା ଚେରି ମସଲା ପକେଇବନି अल्प नो सब पके ଆଉ ଟିକେ ଛେଚିଲାନି ଗୁଣ୍ଡ ଗୁଡ଼ା ପକା जोरदार बोले दिखा ଘୁରେଇ ପକଉ ନା ବୁଝିପାରୁନୁ କି ବାଡ଼େଇଛି ଟିକେ ଦରା ବାଡ଼ା ये सुनिए ହଁ ନିଅ ଆଉ ଟିକେ ରଖିଦେ